ଏ ଭଗବାନ ଏ ସଂସାର ଜନ କହୁଛନ୍ତି ଯେ ବାପାଙ୍କର ଗୋଟେ ନିଆଁ ଆଉ ମାଙ୍କର ଗୋଟେ ନିଆଁ ଏ ଦୁଇଟା ନିଆଁ ଲାଗିଛି ଏ ସଂସାର ମଧ୍ୟରେ ଆଜି ମୋ ପାଇଁ ନା ଭୋଜନ ପାଣି ଆଣି ଦଉନି ସାନ ରାଣୀ ରତ୍ନାବତୀ ଦେଖିବାକୁ କି ସୁନ୍ଦର ସେ ହେଲେ ମୋ ପାଇଁ ନା ବଢିଆ ମାନି ଯାଇଥାନ୍ତା ହୋ ଏଇ ତ ମୋ ପାଇଁ ଭୋଜନ ପାଣି ଧରି ରତ୍ନାବତୀ ଆସୁଛି ଯଦି ତା ଆସିବା ପୂର୍ବରୁ ନା ମୁଁ ଗୋଟାଏ ଭଜନ ଆରମ୍ଭ କରିବି ନା ଭଜନ କୀର୍ତ୍ତନ ଗାଉଥିବି ବେଶ କି ଭଜନ ଗାଇବି କି ଭଜନ ଗାଇବି କି ଭଜନ ଗାଇବି ବେଶ ଆମ ମହିମା ସମାଜର ଶ୍ରେଷ୍ଠ ଭଜନ ହଉଛି ଆଠ ଭଜନ ସେଇ ଭଜନକୁ ମୁଁ ପାଠ କରିବି ନା ଆଉ ବାବା ଆଜ୍ଞା ମୁଁ କିଛି ସମୟ ହେଲାଣି ଆପଣ ଜଣେ ଏମିତି କଣ କଥା ଗୋଟେ ଗୁଣଗୁଣି ଯାଉଛନ୍ତି ଆରେ ରେ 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 ବାବା ଆଜ୍ଞା କୁହନ୍ତୁ ବାବା ହେଲେ ମୁଁ ସନ୍ନ୍ୟାସୀ ଲୋକ ଆଜ୍ଞା ଯା ଘରେ ଗଲେ ମଧ୍ୟ ମୋ ଲାଜ ଶର୍ମ ମୋର କିଛି ନାହିଁ କାହିଁକି ଭଲ ଟାଇମ କୁ ମୁଁ ଖାଦ୍ୟ ଖାଏ ଭଲ ଟାଇମ କୁ ମୁଁ ସ୍ନାନ କରେ ଭଲ ଟାଇମ କୁ ମୁଁ ଭଜନ ଗାଏ ଏଥର ମୁଁ ସେ ସାଧବ ଘରେ ଆସିଛି ନା ମୁଁ ଏବେ ଭଜନ ଆଣି ଦଉ ମତେ ଟିକେ ଲେଟ୍ ହବ ମୁଁ ଭଜନ ଟିକେ କରୁଥିବି ହଁ ଏଡେ ବଡ ରାଜା ଘର କଥା ରୋଷେଇ ବାସରେ ଟିକେ ଲେଟ୍ ବି ହେଇପାରେ ଆଉ ମୁଁ ଏବେ ଭଜନ ଗାଉଥିବି ହଁ ହଁ ନାଇଁ ଭଜନଟା ଗାଇବେ ମୁଁ ଦେଖୁଛି ନୂଆ ନୂଆ ଆଇଲା ବେଳେ ତ ଟିକେ ଭଲ ଭାବରେ ଥିଲେ ଏବେ କଣ ଟିକେ ଅନ୍ୟ ମନସ୍କ ଅନ୍ୟ ମାଇଣ୍ଡରେ ଥାଉଛନ୍ତି ସବୁବେଳେ ବାବା ଆରେ ରେ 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 ସେ ତମକୁ କଣ କହିବି କହିବାକୁ ହେଲେ ମତେ ଟିକେ ଲାଜ ହଉଛି ବାବା ମୁଁ ଆଉ କହିପାରିବିନି ହଉ ଛାଡ ଆଉ ଛାଡ କେତେବେଳେ କହିବି ନା ଆଉ ତମକୁ ଶିକ୍ଷା ଧିକ୍ଷା ଦେଇଛି ମାନେ ତମକୁ ନ କହିଲେ କାହାକୁ କହିବି ତମକୁ ସବୁ ଶିକ୍ଷା ଦେବି ହେଲା ଆଜ୍ଞା ହଁ ଏଥର ମୁଁ ଆଠ ଭଜନ ଟିକେ ପାଠ କରୁଛି ତୁମ ମନ ଦେଇ ତମେ ଗୁଣ ଆଉ ହଁ ବାବା ଗାଆନ୍ତୁ ବାବା ଆଜ୍ଞା ଖାସ ହେଇଯାଇଛି କି ଆରେ ଗଞ୍ଜେଇ ଟିକେ ଟିକେ ଟାଣୁଛି ତ ଏ ନୂଆ ଗଞ୍ଜେଇଟା ହେଇଥିବ ବନ୍ଦନା ପାଦ ପଦ୍ମକୁ ବନ୍ଦନା ପାଦ ପଦ୍ମକୁ ଥାଇ ହରୂପାନନ୍ଦକୁ ଥାଇ ହରୂପାନନ୍ଦକୁ ବନ୍ଦନା ପାଦ ପଦ୍ମକୁ ବନ୍ଦନା ପାଦ ପଦ୍ମକୁ ବନ୍ଦନା ପାଦ ପଦ୍ମକୁ ବନ୍ଦନା ପାଦ ପଦ୍ମକୁ ଥାଇ ହରୂପାନନ୍ଦକୁ ଥାଇ ହରୂପାନନ୍ଦକୁ ये सारा भजन गाई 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 ना छोटरू वृद्धा बयस ହେଇଗଲା ମୁଁ ଗାଉଛି ଏଇ ଭଜନ ଗାଇବାକୁ ମତେ ଜମା ଭଲ ଲାଗୁନି ଆଉ କି ଭଜନ ଗାଇବେ ବାବା ଆରେ ବାବା ମୋ ନିଜ ହାତରେ ମୁଁ ନିଜେ ଲେଖିଛି ମୁଁ ନିଜର କଣ୍ଠରେ ଗାଇଛି ସେଇ ଭଜନ ଗାଇବି ଥରେ ଶୁଣ ହେଲା
ଆଜ୍ଞା ଆପଣ ନିଜେ ଭଜନ ଲେଖିଛନ୍ତି ହଁ ବାବା ଆଉ ମୋ ଗାଇବି ନିଜ ଭଜନ ଲାଗିଛି ମୋ ନିଜ କଣ୍ଠରେ ଗାଇଛି ହଁ ଆଜ୍ଞା ଆଜ୍ଞା दिलटा मोर दिलटा मोर चोरी नेलु रे नवीना को बिना भल लागे ना रे मोइना मन मोइना बाबा बाबा बहुत बढ़िया भजन लिखिछथि बाबा दिलटा मोर चोरी नेलु लो नवीना को बिना भल लागे ना रे मोइना मन मोइना मो आखिर निंदिया चोरी नेला तोर बिंदिया अरे प्रियतमा अरे प्रियतमा रोना आई लव यू रोना मेरी दीवाना मेरी दीवाना मेरी दीवाना मेरी दीवाना एड़े बड़ साधु हेई गली काल करी देल बिल जादू करी देल बिल जादू भल पाए मुई रानी कोते केमिति बात जानिबु केमिति बात जानिबु तो प्रेमरे पड़ी गली की जंजाले मु पड़ीली तो प्रेमरे पड़ी गली की जंजाले मु पड़ीली तोते टिके न देखिले मन मोर खोजी बुले काई मु जाने ना अरतना अरतना दिलटा मोर चोरी नेलु रंग बिना तो बिना भल लागे ना रे मोइना मन मोइना
ଆଜ୍ଞା ହଁ ବାବା ବହୁତ ଭଲ ଭଜନଟା ଲେଖିଛନ୍ତି। ଆରେ ରେ ରେ ମୁଁ ଛୋଟ ବେଲେ ଠାରୁ ଏଡେ ବଡ ମୋ କେଶ ସିନା ପାଚିନି ହେଲେ ବୁଢା ଭଳିଆ ଦିଶୁଛି। ହେଲେ ବାବା ମୋର 55 ବର୍ଷ ହେଇଛି ଆଜ୍ଞା, ବୁଝିଲ। 55 ବର୍ଷ ହେଲା 5 ରୁ 55 50 ବର୍ଷ ହେଲା ବାବା ଏଇ 3 ଷ୍ଟେପ ଗୀତ କୁ ମୁଁ 50 ପର ଠାରୁ ମୁଁ ଏ ଗୀତ କି ମୁଁ ଏଇ ବର୍ଷରୁ ମୁଁ ଆରମ୍ଭ କରିଛି ଗାଇବାର ବୁଝିଲ। ଆଜ୍ଞା। ନହେଲେ ଗାଉନଥିଲି ରେ ବାବା ମୋ ହାତ ଲକା ଭଜନ ଶ୍ରେଷ୍ଠ ଭଜନ ଆମ 8 ଭଜନ ଗାଉଥିଲି ବୁଝିଲ। ଆଜ୍ଞା ଆଜ୍ଞା ଯୋଉଦିନ ଆସିଲ ସାଧବରା ଜାଗାରେ ସେଇଦିନ ଆପଣ ଭଜନ ନୂଆ ନୂଆ ଲେଖି ଗାଉଛନ୍ତି। ରାଜା ସାଧବ ଘରେ ପହଞ୍ଚିଲି ନା ମୋର ସବୁ ମନୋଭାବ ଟିକେ ଚେଞ୍ଜ ହେଇଯାଇଛି ଆଉ। ଆଜ୍ଞା ଆଜ୍ଞା ହଉ এই তো আইলা রে এই আইলা মোর এ কি খুশি কি আনন্দ। উত্তম নগরী আশয় নাগরী রে আইলা উত্তম নগরী আশয় নাগরী বাবাଙ୍କ ইচ্ছা যে পরি আজি হেলা ডেরি যায় ডরি থরি থরি সেই রাজনারী আজি হেলা ডেরি যায় ডরি থরি থরি সেই রাজনারী। নাই রে বাবা ମୁଁ ଯଦି ଏମିତି ଭଜନ ପାଣି କୀର୍ତ୍ତନ କରୁଥିବି ମୁଁ ଉପା ହେଇଥିବି ନା ସେ ହେଲେ ସେ ରତ୍ନା ମତେ ଦେଖିଦେବ ନା ମତେ ଛଳନା କରୁଛନ୍ତି ବୋଲିବେ ନା ତା ଆସିବା ପୂର୍ବରୁ ନା ମୁଁ ଏଇ ପେସେଣ୍ଟ ଭଳିଆ ଶୋଇ ଦେଇଥିବି। ଆଜ୍ଞା ସେମିତିଆ କରନ୍ତୁ। ଅନେକ ଭଜନ କରିଣ ରନ୍ଧନ আরে কি কহিবা সেই খাদ্য মান কেতে দ্রব্য যত্ন করি সুবর্ণ থালি ধরি বালি আসে চালি সারি সুবর্ণ থালি ধরি বালি আসে চালি সারি
ପାଣି ପତିରେ ସେବା କରେ ଗୁରୁ ଚରଣେ ବାବାଙ୍କର ମନେ ନଦୀ ଓଇ ଗାଧା ସ୍ୱାମୀଙ୍କ ଆଜ୍ଞା ପ୍ରମାଣେ ବାବାଙ୍କର କତି ମିଳିଲା ଛାତି ଡରେ ଡରେ ଅତି ସତୀ ରତ୍ନାବତୀ କହି ଏକ ପଚାରି ତଳେ ରଖି ଥାଳି ପାଣି ଢାଳି ପାଦ ପଖାଳି କହେ ବ୍ରହ୍ମଚାରୀ মতে কর ক্ষমা হে মহাত্মা আজি সিনা ହେଇଛି তেরি নমস্কার যোগী বাবা উঠন্তু তুম ପାଇଁ ভজন পানি আনি ଦେଇছি ମୁଁ ଖାଇକି ସନ୍ତୁଷ୍ଟ ହେବେ আরে গুরুଙ୍କର କଣ ହେଇଛି କଥାବାର୍ତ୍ତା ହେଉନାହାନ୍ତି ପାଖକୁ ଯାଏ ଗୁରୁଙ୍କ ଦେହ ଅସୁସ୍ଥ ଥାଇପାରେ গুরুদেব ছুঁই দেলা রে বাবা তা হাত ছিমা হে ভগবান আজি মু জানি গলি স্ত্রী লোকর হাত এতে নরম বলি বাবা রে কি নরম কি শীতল কেতে বঢ়িয়া লাগিলা যেমিতি লাগিলা নিজ ମୋ ସ୍ତ୍ରୀ ମତେ ଖାଇବାକୁ ଉଠଉଛି ପରି ମୁଁ ଫିଲ୍ କଲି ନାଇଁ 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 ଉଠିବାକୁ ପଡିବ ବାବା ଗୁରୁଦେବ ଆପଣଙ୍କ ଦେହ କଣ ଭଲ ନାହିଁ କି ଆପଣ ଶୋଇଥିଲେ ଯେ ଚୋପାଟା ପଚାରୁଛି ଆଲୋ ମା କଣ କହିଲୁ ଆପଣଙ୍କ ଦେହ ଭଲ ନାହିଁ ଗୁରୁଦେବ ଏଇପରି ପଚାରୁଲୁ ମା ଏ ରତନା ମୋର ଦେହ ମନ ପ୍ରାଣ ଭଲ ଅଛି ହେଲେ ମା ମତେ ଗୋଟାଏ ଟେନସନ୍ ମୋ ମୁଣ୍ଡରେ ପୁରି ଯାଇଛି ଲୋ ମା ମୋ ମୁଣ୍ଡରେ ପୁରି ଯାଇଛି ଦେଖନ୍ତୁ ଦର୍ଶକ ବାବା ଆଜ୍ଞାକୁ ଗୋଟେ ଟେନସନ୍ ଟା ତାଙ୍କ ମୁଣ୍ଡ ଭିତରେ ପୁରି ଯାଇଛି ବ୍ରେନ୍ ଭିତରେ ସେଇ ସଲା ଟେନସନ୍ ପାଇଁ ନା ମୁଁ ଶୋଇ ପାରୁ ନାହିଁ କି ମୁଁ ଖାଇ ପାରୁ ନାହିଁ ମା ସେଇ କଥା ପାଇଁ ବାବା ଖାଇ ପାରୁନାହାନ୍ତି ନା ଶୋଇ ପାରୁନାହାନ୍ତି ସବୁବେଳେ ଅନମାଇଣ୍ଡ ରେ ଥାଉଛି ମା କାହାକୁ କଣ କହୁଛି ମୁଁ ନିଜକୁ ନିଜେ ଭାବି ପାରୁନି ମା ଶୁଣିଲୁ ନା ମୁଁ ମା କହିବା ଲୋକକୁ ବୋଉ କହୁଛି ଲୋ ମା କହିବା ଲୋକକୁ ବୋଉ କହୁଛି ଆଉ ନାନୀ କହିବା ଲୋକକୁ ଓପା କହୁଛି ଲୋ ରତନା କେମିତି କେ ଜାଣେ ମୁଁ ଖାଇ ପାରୁନାହିଁ କି ଶୋଇ ପାରୁନି କି ବୋଲି କହିବି ଲୋ ରତନା ଗୁରୁଦେବ ଆପଣ କହିଲେ ସିନା ଜାଣିପାରିବି ଆପଣଙ୍କର ଏ ଅବସ୍ଥାର କାରଣ କୁହନ୍ତୁ ଗୁରୁଦେବ ସତରେ ମା ସତ କଥା କହୁଛୁ ମୁଁ କହିଲେ ସିନା ମୋ ମନର ବେଦନା ତୁ ନିଶ୍ଚୟ ଜାଣିବୁ ନହେଲେ କେମିତି ଜାଣିବୁ ମା କେମିତି ଜାଣିବି ଶୁଣ କହୁଛି ମତେ କଣ ହେଇଛି କଣ ନ ହେଇଛି ତ ଆଗେ କହୁଛି ମା ଶୁଣ କହୁଛି ଗୁରୁ ବାବା ଏ ରତନା
ଶୁଣମା କହୁଛି ମୋ ମନର ବେଦନା ନିଶ୍ଚୟ କହିବି ଲୋ ରତନା। ମାଲୋ ମୋର ବାପା ଅଛି ବେଲେ ହେଲେ କାହିଁକି ହେଉଛି ବାୟା ବିକଲ ବୁଝିଲୁ ରତନା। ହେଲେ ମୁଁ ନିଜକୁ ନିଜେ ଜାଣିପାରୁନି ମା କେମିତି କେମିତି ଲାଗି ଯାଉଛି ଲୋ। ହଁ ମୁଁ ସତ କହୁଛି ମା। ମାଲୋ ମୋର ବାପା ଅଛି ବେଲେ ହେଲେ କାହିଁକି ହେଉଛି ବାୟା ବିକଲ ମୁଁ ଯୁଆଡ଼େ ଚାହିଁଲେ ବିଶ୍ୱାସ କର ମା ଦିଶେ ତୁଇ ଝଲ ଝଲ ହଁ ରତନା ମୁଁ ଯୁଆଡେ ଗଲେ ନା ତୋ ଛନ ଛନିଆ ମୁହ ତୋ ଫୁଲକା ଗାଲ ମୋ ଆଖି ଆଗରେ ନାଚି ଯାଉଛି ମା। ବିଶ୍ୱାସ କର ମୁଁ ସତ କହୁଛି ମା ସତ କହୁଛି। ତୋତେ ନ ଦେଖିଲେ ରହି ମୁଁ ପାରୁନି ଲାଗିଯାଏ କଲ ବଲ କଣ କହୁଛ ଗୁରୁ ବାପା? ମୁଁ ସତ କହୁଛି ଲୋ। ତୋତେ ଦେଖିଲେ ନା ତୋତେ ନ ଦେଖିଲେ ନା ମୁଁ ଖାଇ ପାରୁନାହିଁ କିମ୍ବା ଶୋଇ ପାରୁନାହିଁ। ହେ ମୋ ଛାତିରେ କଣ କଣ ହେଇଯାଉଛି ମା। ମୁଁ ଯୁଆଡ଼େ ଚାହିଁଲେ ବିଶ୍ୱାସ କର ମା ଦିଶୁ ତୁଇ ଝଲ ଝଲ ତୋତେ ନ ଦେଖିଲେ ରହି ମୁଁ ପାରୁନି ଲାଗିଯାଏ କଲ ବଲ ତୁ ଶୁଣି ଚାଲ ହେଇ ଯାଇଛି ବଡ଼ା ମୁଶକିଲ ହେଇ ଯାଇଛି ବଡ଼ା ମୁଶକିଲ ସତ କଥା ତୋତେ ଡାଇରେକ୍ଟ କହୁଛି ତୋତେ ମୁଁ ଭଲ ପାଉଛି ରତନା ସତ ବିଶ୍ୱାସ କର ମା ମୁଁ ତତେ ଭଲ ପାଉଛି ଲୋ। ମୁଁ ତତେ ଭଲ ପାଉଛି। ସତ କଥା ତୋତେ ଡାଇରେକ୍ଟ କହୁଛି ତୋତେ ମୁଁ ଭଲ ପାଉଛି ରାଗି ଯିବୁନି ମାଲୋ ମୁଁ ଦୁଇ ହାତ ଯୋଡୁଛି ତୁ ରାଗି ଯିବୁ ନାଇଁ ମାଲୋ ମୁଁ ଦୁଇ ହାତ ଯୋଡୁଛି ରତନା ସତରେ କହୁଛି ମା ମୁଁ ସତରେ କହୁଛି ତତେ ମୁଁ ଭଲ ପାଉଛି ମା। କଥାବାର୍ତ୍ତା ଶୁଣି ମତେ ଜମା ଭଲ ଏ ରତନା ଆଇ ଲଭ୍ ୟୁ ରତନା ଆଇ ଲଭ୍ ୟୁ ରତନା। ମୋ ପାଇଁ ଯଦି ନହେଲେ ତୁ ରାଜି ମରିବ ଏହି ବାବାଜୀ ଆଉ ରାଜି ହେଇଗଲେ ରାଣୀ ବଦଲ ମୋର ମାତାଜୀ ये रतना तू जदि राजी हबु ना है तू जदि नहीं कले निश्चय मो प्राण हारी देवी लो। तू जदि राजी हबु ना तू हेबु माताजी आउ मु बाबाजी
कौन करवा सकाले पाथिया बेले उठिबा दांत काटी चुबाइबा स्नान करिबा स्नान करिला पर कौन करवा मु भजन गाइबी 8 भजन बंदना पाद पद्मकु बंदना पाद पद्मकु तू कौन करू सेते बेले दुई हाथ रे धरिबु गिनी एड़े एड़े गिनी थिबो नाही एड़े एड़े गिनी धरिबु दुई हाथ रे धरिबु आउ मु बंदना पाद पद्मकु जते स्पीड गाइबी तू सते स्पीड चिक्की गिनी बजाइबु देखिबे लोक देखो हो बाबा उमा केमिति कीर्तन भजन करूछंती बोली कहबे যদি মো পাই নলে রাজি মরিব এই বাবাজি আও রাজি হেই গলে রানী হবুল মর মাতাজি बोलतना तू राजी हेले ना मो माता जी हबु विश्वास कर तोते पाटो रानी सजाइबी लो আও রাজি হেই গলে রানী হবুল মর মাতাজি মোর যেতে মোঠ বাড়ি খাই বালো পিকি ভাঞ্জি মোর যেতে মোঠ বাড়ি খাই দেবা বিকি ভাঞ্জি মু কহি পারনি কি সই পারে নাই মু আছিরে নাই নিত रतना तोते कहि पारु नाही कि मु सही पारु नाही बा सब भेले भारी ऑन माइंड थाउची बा सब भेले भारी ऑन माइंड थाउची মু সই পারে নাই খাই পারে নাই পাটি কু ন যায় খাদ্য হেলামা জঞ্জাল এ বাবা কি হেইছি প্রেম পাগল এ বাবা কি হেইছি প্রেম পাগল আরানি টিকে করিবা গেল তোর মোর জমিটি বল খেল আরানি টিকে করিবা গেল তোর মোর জমাই দবা খেল आलो रथुरा तो बिना बोली मो प्राण एते दिन रही बा तू आर नाई बोले चलिबो तोते पाइबा पाइना मो सब भजन भजन किछि मु आ मो मने नाइलो तोते देखिबा पूर्वरु ना मो धर्म कर्म सरी आसुची परी मते लागुची तू राजी होई जा तू आ मना करनी मा तोते बेसी भल पाउची बुझी पारुचु तो हे भगवान हे गुरुदेव तू वो कथा सुनी मो मथा घुरी काईकी मता घुरुची तोर कौन तोते कौन मो कौन भुआईची खाली कथाटिए कहीदेली माँ आई लव यू मु तोते भल पाउची बोली कहीदेली सीटा पाई मुंडो घुरुची आकु मुंडो घुरुची मोर मुंडो केमती घुरुची किछि काम करू नै आउ ता मुंडो घुरुची नाई गुरुदेव आपण ए पाप कथा कहिबा मात्र थरे भाग पारिला नहीं गुरुदेव
আরে রে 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 রে। কোটা পাপ কথা হ্যাঁ গোটাଏ ଝିଅକୁ କି ଗୋଟାଏ ସ୍ତ୍ରୀକୁ ଭଲ ପାଇବାଟା କ'ଣ ପାପ হ্যাঁ ଏ ସଂସାର ଯେତେ ନର ନାରୀ ଅଛନ୍ତି କାହାକୁ ଭଲ ପାଉନାହାନ୍ତି হ্যাঁ ତୁ କ'ଣ ଜାଣିନୁ হ্যাঁ ମୁଁ ହେଲେ କ'ଣ হ্যাঁ ଅଣ୍ଡରା ଥିଲେ ଅନ୍ୟ ଅଣ୍ଡରା ସାଙ୍ଗରେ ଚାଲି ଯାଉଛନ୍ତି ପିଲା ଝିଲାକୁ ଛାଡିକି ପଳଉଛନ୍ତି ତୋତେ ପିଲା ନାହିଁ ଝିଲା ନାହିଁ ଫେଗୁଆଟା ତୁଇ ସିଙ୍ଗେନ ମୁଇ ସିଙ୍ଗେନ କ'ଣ ବୁଝିପାରୁଛୁ ତ ନାଇଁ ଗୁରୁଦେବ ମୁଁ ହେଉଛି ଆପଣଙ୍କ ଶିଷ୍ୟଙ୍କ ପତ୍ନୀ ଛାଡ଼ବେ ସେ ଶିଷ୍ୟ କେତେ ସେ ଶିଷ୍ୟ ପତ୍ନୀ ହେଲେ ସେ ଜ୍ୟୋତିର ପତ୍ନୀ ହେଇଯାଉ ହଁ ତାର କ'ଣ କ୍ଷତି ଅଛି କହିଲା କ'ଣ ନା ଶିଷ୍ୟଙ୍କ ପତ୍ନୀ ନାଇଁ ଗୁରୁଦେବ ମୁଁ ଆଜି ଜାଣିବାକୁ ପାରିଲି ଗୁରୁଦେବ ଆପଣ ଜଣେ ସାଧୁ ସନ୍ନ୍ୟାସୀ ନୁହନ୍ତି ଆପଣ ଜଣେ ଧନ ଜନ ଲୋଭନ ଲୋଭା ମଣିଷ କ'ଣ କହିଲେ ଧନ ଜନ ମୁଁ କ'ଣ ଆଶା କରୁଛି କି ଖାଲି ତୋତେ ମୁଁ ଟିକେ ଭଲ ପାଉଛି ସେ ଧନ ସମ୍ପତ୍ତି ସୁନା ସବର ମୁଁ କାହାକୁ ମୁଁ କ'ଣ ଆଶା କରୁଛି ହେଁ ଖାଲି ତୋତେ ଟିକେ ମୋ ମନଟା ଲାଗିଲା ବୋଲି କି ତତେ ଲୋଭ କରୁଛି ନା ଆଉ ନାଇଁ ଗୁରୁଦେବ ଆପଣ ଯାହା କୁହନ୍ତୁ ଗୁରୁଦେବ ମୁଁ ଆପଣଙ୍କ କଥାରେ ରାଜି ନୁହେଁ ଗୁରୁଦେବ ଆପଣ ଏଇ କଥା କହିବା ଆଗରୁ ମାତ୍ର ଥରେ ଭାବି ପାରିଲ ନାହିଁ ଗୁରୁଦେବ ଏ ଗୁରୁଦେବ ଏ କଥା ଯଦି ଦାଣ୍ଡ ବାଟରେ ଲୋକ ଜାଣିଲେ ମୋ ଇଜ୍ଜତ ବହୁତ ଯିବ ଗୁରୁଦେବ ଆଲୋ ରତନ ଯେତେ କହିଲେ ମଧ୍ୟ ତୁ କ'ଣ ବୁଝିପାରୁନୁ ଜାଣନ୍ତୁ ଏ ସଂସାର ଲୋକ ଜାଣନ୍ତୁ ଦେଖ ହଁ ବାବା ଗୋଟେ ମା ଆଣିଲେ ବୋଲି କେତେ ଖୁସିର କଥା ଆଉ ବାବା ସିଙ୍ଗଲ ଭୁଲିଥିବ କେଡ଼େ ବଡ଼ କଥା ହ্যাঁ ଆଉ ବାବା ମାନେ କ'ଣ ମା ରାଖୁନାହାନ୍ତି କି କେତେ ବାବା ରଖି ଘର ଦ୍ୱାର କରି ଓ ଗାଡି ଘୋଡ଼ା ଚଢିକିରି ବୁଲୁଛନ୍ତି ତାଙ୍କୁ ଲାଜ ଲାଗୁନି ମତେ ଲାଜ ଲାଗିବ ତାକୁ ଲାଜ ଲାଗିବ কিল চার কথা গুরুদেব কহুছন্তি মনে টিকে ভাব ମୁଁ ଭାବିକି କହୁଛି ଲୋ নয় সম্ভব କେଡ଼େ କଥା ସମ୍ଭବ ହେଇପାରୁଛି ଏଇ ଛୋଟିଆ କଥା କାହିଁକି ସମ୍ଭବ ହେଇପାରିବନି ଏହି କଥା କହିବା ଗରୁ ନ ଭାବିଲେ ଥରେ ତୁମ ହୃଦୟରେ ଆଲୋ କେତେ ଥର ଭାବି ସାରି ତୋତେ କହୁଛି ନା ଏହି କଥା କହିବା ଗରୁ ନ ଭାବିଲେ ଥରେ ତୁମ ହୃଦୟରେ ଭଲ କି ଖରାପ ହବ আহে গুরুদেব মহাপাপ ନାଇଁ ବା ପାପ ହବନି ସତରେ କହୁଛି ପାପ ହବନି আহে গুরুদেব মহাপাপ মহাপাপ
स्वामी जमानी मोदी बारजानी तुम सेवा करुची हेमुनी ओ रतना स्वामी को कथा माने सेवा सब करूछु आई छोटिया कथा को काई के बड़ा करूछु हां मुई शिष्य पत्नी तुम्हें जानी सुनी एरे बड़ बाबा हेउ जानी ए कथा गोसाई मते कह नाही যদি এই কথা জানি গলে কেহি এই কথা গোসাই মতে কহ নাহি যদি এই কথা জানি গলে কেহি ইজত জীব আহে গুরুদেব महापाप आहे गुरुदेव नोई संभव आहे गुरुदेव पापे पड़े कुंभ अरे रे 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 स्लाइड टिकेट टॉस कर देली है एते पूरा मते पेली देला ना है केते दूर पड़ी गेली ना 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 ये रत्ना मो जाने बारे राजी हबनी मो जाने बारे तो राजी हबनी मो जानु छी सुनिले गुरुदेव मो अछि विवाहित भारी जा एनु मो सतिष्ठ को नष्ट करी पारी नष्ट करी पारिबी नाही गुरु बाबा आपण एछा जा मागिले मो ताहा देबी गुरुदेव किंतु ए कथा मते कहंतुनी कोण कहलु जा मागिले ताहा देवी गुरुदेव किंतु ए कथा मके कोंतु नाही मते नष्ट कर कोटा नष्ट करिछि तते हैं कोन खराब हे गला की नाइलो रत्ना जहा मनोवांचा करिछि ता मु भोगिबा को पड़िबो हैं आउ मते किछि दरकार नाही जहा कहूछि ताहा मते प्रदान करिबु माने न हेले नाही बुझी पारुछु तो हां गुरुदेव माँ रत्ना तो बोल तो बिना मो प्राण एते दिन रही हो माँ तो
ରହିଛି ନହେଲେ ଏ ସଂସାର ମଧ୍ୟରୁ ଡାଇରେକ୍ଟ ହଁ ମା ଡାଇରେକ୍ଟ ଚାଲି ଯାଇଥାନ୍ତା ଡୁବା ସମାଜକୁ। ବୁଝିଲୁ ମୁଁ ଆଉ ଜୀବନ ରଖି ମୋର କିଛି କାମ ନାହିଁ। ଆଁ? ଆତ୍ମହତ୍ୟା କରି ତୁମର ମଜୁରୀ ପାଟିଆରେ ଓହ୍ଲାଇ ବୁଝିଲୁ ତୋତେ ପାପ ହବ, ବିଶ୍ୱାସ କର ପାପ ହବ। କୋଟି କୋଟି ଆଁ? ତୁ ଯଦି ମରିଗଲେ ମତେ ତେରି ହତ୍ୟା ହବ, ମୁଁ ଯଦି ମରିଯିବି ତତେ କଣ ହବ ତୁ ଜାଣିଛୁ? ଆଁ? ତୋତେ ପୁରୁଷ ହତ୍ୟା ଲାଗିଯିବ। ଆଉ ମୁଁ ପୁରୁଷ ବଡ ନା ଆଉ ଆଁ? ତୋତେ ଆଉ ଟିକେ ଜାଦା ପାପ ହବ, ତେରି ହତ୍ୟା ଟିକେ କମ। ଆଁ? ତୁ ମରବୁ ନାହିଁ, ମାତ୍ର ମୁଁ ମରିଗଲେ ମରିଯିବି ହେଲା। ବୁଝିଲି। ନାଇଁ ଗୁରୁଦେବ, ଆପଣ ଏମିତି କେମିତି କଥା କହୁଛନ୍ତି ଗୁରୁଦେବ? ଏମିତି କେମିତି ମାନେ ଆଉ କେମିତି କହିବି ମ? କେମିତି କହିବି? ହେଁ? ତୋତେ ଭଲରେ ଭଲରେ କହୁଛି, ମୋ କଥାରେ ଯଦି ତୁ ରାଜି ନ ହବୁ ନା ଏ ସଂସାର ମଧ୍ୟରୁ ଡାଇରେକ୍ଟ ଚାଲିଯିବା ସମାଜକୁ। ଆଉ ରାତି ବେଲେ ଆସି ତୋତେ ଏମିତି ଡ୍ରାଇଭ ଯେବା ତୋତେ ଶୁଆଇ ବସାଇ
আলো রত্না তুই যদি নাই করবু না ଦେଖିଲି ତ ଏବେ হ্যাঁ ডাইরেক্ট এ সমাজରୁ ডাইরেক্ট ডুমা সমাজକୁ ଯିବୁ ଆଉ ରାତି ବେଲେ ଆସି ତୁମକୁ ଏମିତି ଡ୍ରାଇଭି ଯେ ତୁମକୁ ଶୁଆଇ ବସେଇ ଦେବି ଦିଲ ତୋତେ କିଏ ରକ୍ଷା କରିବ হ্যাঁ তোর স্বামী তো নাই। ଭଲରେ କହୁଛି ମୋ ପାଇଁ ତୁ ରାଜି ହୋଇଯା ନଚେତ ଏମିତି ଭୋଗିବାକୁ ପଡିବ ହେଲା ନାଇଁ ନାଇଁ ଗୁରୁଦେବ ଆପଣ ଯାହା କହିଲେ ତାହା ମୁଁ ମାନିବି ଆପଣ ଯାହା ମାଗିଲେ ତାହା ଦେବି ଗୁରୁଦେବ କିନ୍ତୁ ମୁଁ ଏ ଯୁବନ କଥା ଛାଡ଼ି ଆପଣ ଯାହା ମାଗିବେ ଆଲୋ ରତନା ହେତ୍ ଶଳା ହେତର ଏଇ ଶଳାଟା ରାଜି ହବନି ବୋଧେ এই শালাটা যেতে বুঝেইলি যেতে চেষ্টা কলি যেতে ডরাইলি হেলে বৈদ্য ମୋ କଥା ରାଜି ନ ହଉଛି হ্যাঁ ତାକୁ କେମିତି କରିବି କେମିତି କରିବି କେମିତି କରିବି କେମିତି କରିବି ଗୁଡ୍ ଆଇଡିଆ ଗୁଡ୍ ଆଇଡିଆ হ্যাঁ ତାକୁ ଏମିତି କହିବି ଯେ ମୋ କଥାରେ ସେ ପୁରା ବାନ୍ଧା ପଡିବ হ্যাঁ ତାକୁ ଯେମିତି ହେଲେ ମଧ୍ୟ ମୋ ପ୍ରେମ ଜାଲରେ ଫସେଇବାକୁ ପଡିବ ଏ ରତନା ରତନା ଏ ମା ମାଲୋ এইটি শোন কোন দেখুছুল হ্যাঁ ସେ ପିଲା ଝିଲା ମାନଙ୍କ କଥାରେ ତୁ ଟେନସନ ନେ ନା ମୋ କଥା ଶୁଣେ হেলি শুন হ্যাঁ তোতে কোন মু কোন সত্যরে তোতে এমিতি কইদেলি কিলো হ্যাঁ সত্যরে তোতে ভালো পাউছি মা রত্না কোন কইব কোন নাই বলি তোতে সতীরে পরীক্ষা নউথিলি লো মো মাঠা সতরে সতরে বলি ভাবুথিব ନାଇଁ ଲୋ ମାରି ଯଦି ମୁଁ ତୋତେ ପାପ ଆଖିରେ ଦେଖିଛି হ্যাঁ শুনিলু হ্যাঁ তোতে যদি পাপ আখিরে দেখিছি বলে হ্যাঁ মো এই দুইটা আখি টপ টপ ফুটি জীবল বুঝিলু তোতে ଆଉ ଯଦି- পাপ আখিরে দেখিলি ଆଉ ଯଦି ପାପ ଆଉ ଅଛି, যদি পাপ পাঠিরে যদি মু কইছি
ଏ ଜୀବ ଖଟ ଛିଡ଼ିଯିବ ବୁନ୍ଦ ହିଁ ଛିଡ଼ିଯିବ ବୁଝିଲୁ ମୁଁ ଏମିତି କହିପାରିବିନି ଲୋ ତତେ କଣ କହିବ କଣ ନାହିଁ ବୋଲି ତତେ ସତୀର ପରୀକ୍ଷା ନେଇଥିଲୁ ମା ସତୀ ରତ୍ନାବତୀ ବୋଲି ଏ ଜଗତରେ ହେ ପୁରାଣ ଶାସ୍ତ୍ର ବୋଲି ମୁଁ ଜାଣିଛି ହେଲେ ତତେ ସତୀର ପରୀକ୍ଷା ନେଉଥିଲି ତୁ କଣ ରାଗି ଯାଇଛୁ ନା ମା ତତେ ଏମିତି କହିନି ଲୋ ସତେ ବିଶ୍ୱାସ କର ମୁଁ ବାବା ହୋଇ ଏମିତି କହିପାରିବିନି କିନ୍ତୁ ତତେ ସତୀରେ ପରୀକ୍ଷା ନେଇଥିଲୁ ମା ରଥନା ସତରେ କହୁଛି ନହେଲେ କଣ ତତେ ଆଇ ଲଭ୍ ୟୁ ତତେ ଭଲ ପାଉଛି ଏଇଟା କଣ ଧର୍ମ ସହିବନି ହେଲା ରାମ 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 ବେକାତାରି କହିଦେଲି ହ ମୋ ମାଟା ରାଗିଗଲା ଗୁରୁ ବ୍ରହ୍ମ ମହିମା ଲେଖ ନାଇଁ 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 ମହିମା ଗୋସାଇ ଏ ସୁବିଧା ଅସୁବିଧାକୁ ନବ ନାହିଁ ଆଉ ଆଲୋ ମା ଆଲୋ ମା ରଥନା ତୁ କଣ ରାଗିଗଲୁ କି କଣ ରାଗି ଯାଇଛୁ ଏ ରଥନା ତୋର ଯଦି ଗୁରୁ ପ୍ରତି ଭକ୍ତି ଅଛି ବୋଲେ ଗୋଟାଏ କଥା କହିବୁ ତୁ ମୋ କଥା ଶୁଣିବୁ କୁହନ୍ତୁ ଆପଣ ଯାହା କହିଲେ ମୁଁ ମାନିବି ଯାହା ମାଗିଲେ ମୁଁ ଦେବି କିନ୍ତୁ ମୋ ଏ ଯୁବା ଯୌବନକୁ ଛାଡି ଆପଣ ଯାହା ମାଗନ୍ତୁ ଗୁରୁଦେବ ଆରେ ରେ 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 ଏ ରଥନା ତତେ କହିଲି ପରା ଏ ମା ସେ ଯୁବା ଯୌବନ କଥା ସେ ପ୍ରେମ ଦାନ କଥା ମୁଁ ତତେ ସତ୍ୟରେ କହି ନାହିଁ ହେଲେ ସେ ଯୁବା ଯୌବନ କଥା ମତେ ଆଉ କହନି ହେଲା ମୋ କର୍ଣ୍ଣରେ ବି ଶୁଣାନି ହେଲା ଏ ରଥନା ତତେ ମୁଁ ହାତ ଯୋଡୁছিল ସେ ଯୁବା ଯୌବନ କଥା ମତେ କର୍ଣ୍ଣରେ ଆଉ ନ ଶୁଣା ହେଲା ଠିକ ଅଛି ଆପଣଙ୍କୁ କଣ ଦରକାର ଆପଣ କୁହନ୍ତୁ ମା ତତେ କହିଲି ପରା ତୋର ଯଦି ଗୁରୁ ପ୍ରତି ଭକ୍ତି ଅଛି ବୋଲେ ଗୋଟେ କଥା କହିବି ହେଲା କୁହନ୍ତୁ ଗୁରୁ ବାବା କହିବି ଯେ ଆଗେ ତୁ ସତ୍ୟ କରିବାକୁ ପଡିବ ତାପରେ ଯାଇ ମୁଁ କହିବି ଏ ରତନା ହେଲେ ଗୁରୁ ପ୍ରତି ଭକ୍ତି ଅଛି ବୋଲେ କହିବି ବୋଲି ସେ ଯୁବା ଯୌବନ କଥା ଆଉ କହନି ହେଲା ହଁ ଯୁବା ଯୌବନ କଥା କହିବାଟା ଭଲ ନୁହଁ ମୁଁ ତ କହି ନାହିଁ ହେଲା ଠିକ ଅଛି ଗୁରୁଦେବ ଆପଣଙ୍କୁ କଣ ଦରକାର ଆପଣ କୁହନ୍ତୁ ଆପଣ ଯାହା କହିଲେ ତାହା ମୁଁ ଦେବି କିନ୍ତୁ ମୁଁ ଏ ଯୁବା ଯୌବନକୁ ଛାଡି ଯେତେ ବୁଝାଇଲେ ମତେ ସେ ବୁଝଉନି ତତେ କହିଲେ ପରା ଯୁବା ଯୌବନ ଯୁବା ଯୌବନ ଯୁବା ଯୌବନ ଯୁବା ଯୌବନ ବୋଲି ମୋ ମୁଣ୍ଡକୁ ଖାଇଦେଲୁ କିଲ ହଁ ତତେ ଏକା ଯୁବା ଯୌବନ ଅଛି ଏ ସଂସାର ଯେତେ ନର ନାରୀ କାହାକୁ ନାହିଁ ଯୁବା ଯୌବନ ଏକା ଏକା ଭରି ହେଇଛି ଯୁବା ଯୌବନ ତତେ କହିଲେ ପରା ନାଇଁ ମା ତତେ ସତରେ କହି ନାହିଁ ସତୀର ପରୀକ୍ଷା ନେଉଥିଲି ବୋଲି କହିଲି ବାବା ମତେ ଆଉ ଯୁବା ଯୌବନକୁ ମାଗନି ତତେ କଣ ମାଗୁଛି କି ତତେ ମୁଁ ଝିକି ନେଉଛି କିଲ କହିଲା କଣ ନା ଯୁବା ଯୌବନ ବାବାରେ ଯୌବନ ବାଲି ଠିକ ଅଛି ତୁ ଯଦି ଭଲରେ ଭଲରେ ସତ୍ୟ କରିବୁ ହେଲେ କର ନହେଲେ ତତେ ଅଭିଶାପ ଦେବି ନାହିଁ ନାହିଁ ମୁଁ ତ୍ରିବାର ସତ୍ୟ କରି କହୁଛି ଆପଣ ଯାହା ମାଗିଲେ ତାହା ଦେବି ଗୁରୁଦେବ କିନ୍ତୁ ଆଉ କଣ କିନ୍ତୁ ସେ ଯୁବା ଯୌବନ କହିଥାନ୍ତୁ ଶୁଣ କହୁଛି ଶୁଣ କହୁଛି ତୁ ସତ୍ୟ କରିଲୁ ଚନ୍ଦ୍ର ସୂର୍ଯ୍ୟ ଦଶ ଦିଗପାଳକୁ ସାକ୍ଷୀ ରଖି ସତ୍ୟ କରିଲୁ ତ ଶୁଣନ୍ତୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦଶ ଦିଗପାଳ ଚନ୍ଦ୍ର ସୂର୍ଯ୍ୟ ସବୁକୁ ସାକ୍ଷୀ ରଖି ମୁଁ କହୁଛି ଗୁରୁଦେବ ଆପଣ ଯାହା ମାଗିଲେ ମୁଁ ତାହା ଦେବି କିନ୍ତୁ ଆଉ କଣ କହିଥାନ୍ତୁ ମନରେ ଠୁକୁନା ସେଟା ପଡି ଯାଉଛି ନାଇଁ କି ନାଇଁ ଯୋଉଟା କହିଥିଲି ସେଟା ପଡିବ ଯେ ମାତ୍ର ଧୀରେ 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 ସେ କଥାଟାକୁ ଭୁଲିଯିବୁ ହେଲା କାହା ଆଗରୁ କହିବୁନି ହେଲା ତୋର ଲାଜିବ ମୋର ଲାଜିବ ହେଲା ଏ ରତନା ତୁ ଦଶ ଦିଗପାଳ ଚନ୍ଦ୍ର ସୂର୍ଯ୍ୟ ସବୁକୁ ସାକ୍ଷୀ ରଖି କହିଲୁ ସତ୍ୟ କରିଲୁ ତ ତାହେଲେ ଏବେ ଶୁଣ କହୁଛି ଏଥର କହିବି ନା ଯେମିତି ହେଲେ ତାକୁ ଚେଷ୍ଟା କଲି ଚେଷ୍ଟା କରିପାରିଲିନି ଏଥର ବଳରେ ପାରିଲିନି ତାକୁ ବହୁ ବଳରେ ପାରିଲିନି ତାକୁ ବିହଳରେ ପାରିବାର ଅଛି ନା ଅଳେ ବଳେ କୌଶଳ ବେଶ ଇଏ ରତନା
ଆସନ୍ତା ବୈଶାଖ ମାସ ଅମାବାସ୍ୟା ତିଥି 12 ଘଣ୍ଟା ସମୟରେ ମଶାଣିରେ ଯିବୁ ଆଉ ନୂଆ ପତିଲା ମଡ଼ାର ମୁଠାଏ ମାଟି ଆଣିବୁ ମା ମୁଠାଏ ମାଟି ଆଣିବୁ କେମିତି ଯିବି ଗୁରୁ ବାବା କେମିତି ଆଣିବି କେମିତି ଯିବୁ କେମିତି ଯିବୁ କେମିତି ଆଣିବୁ ସତ ଏମିତି ପଚାରିଲେ ମୁଁ ଟିକ ଟିକ କରି ସମାନ ବତାଇ ଦେଇଥିବି ହେଲା ହେଲେ ଆସନ୍ତା ବୈଶାଖ ଅମାବାସ୍ୟା ତିଥି 12 ଘଣ୍ଟା ସମୟ ଦିନ ନାହିଁ ଲୋ ଦିନ ନାହିଁ ଦିନ 12 ଘଣ୍ଟା ସମୟରେ ଗଲେ ମାଟି ଆଣିଲେ ମଧ୍ୟ ଲାଭ ହବନି ରାତ୍ର 12 ଘଣ୍ଟା ସମୟରେ ଯିବୁ ସୁନସାନ ମଶାଣି ଭୂମିରେ ଯିବୁ ଆଉ ଶୁଣିଲୁ ମଶାଣିରେ 12 ଘଣ୍ଟା ସମୟ ଯିବୁ ରାତ୍ର ମୁଣ୍ଡ ବାଳ ମୋ ପରି ମୁକୁଳାଇବୁ ବୁଝିପାରିଲୁ ତ ଆହୁ ଉଲଙ୍ଗନ ବେଶ ବୁଝିପାରୁଛୁ ଉଲଗ୍ନ ମାନେ କଣ କଣ ଦେହରେ କପଡ଼ା ନାହିଁ ପୁରା ଲଙ୍ଗଡ଼ା ହୋଇଯିବୁ ଲୋ ପୁରା ଲଙ୍ଗଡ଼ା ହୋଇଯିବୁ ତେଣୁ ବୋଲେ ମାଟିଟା କାର୍ଯ୍ୟରେ ଲାଗିବ ହେଲେ ନ ହେଲେ ନାହିଁ ବୁଝିପାରୁଛୁ ଆପଣଙ୍କର ମଶାଣି ମାଟି କଣ ଲାଗିବ ଗୁରୁ ବାବା ହଲେ ସେଇ ମଶାଣି ମାଟିରେ ତତେ ମନ୍ତ୍ର ପାଠ ଶିଖେଇବି ଆଉ ତୋ ରାଜବଂଶ ଉଦ୍ଧାର ହବ ନହେଲେ ସର୍ବନାଶ ନାହିଁ ଗୁରୁଦେବ ମୁଁ ନିଶ୍ଚୟ ମାଟି ଆଣିଦେବି ଗୁରୁଦେବ ଆପଣ କହିବା ଅନୁସାରେ ମୁଁ ରାତ୍ର 12 ଘଣ୍ଟିକା ସମୟରେ ଯିବି ଉଲଗ୍ନ ହୋଇ ବିବସନ ହୋଇ ଯିବି ଗୁରୁଦେବ ହଁ ମା ତୁ ଲଗନ ହୋଇଯିବୁ ଆଉ ଶୁଣ ଏ କଥା ଯଦି ତୋ ସାଇ କି ପଡ଼ିଶାଇ ଛୋଟ ଛୋଟ ଝିଅ କୁନି କୁନି ଝିଅ ପୁଅ ଝିଅମାନଙ୍କୁ କି କାହାକୁ ମଧ୍ୟ କହିବୁନି ବାବା ମୋତେ ମଶାଣିରେ ମାଟି ପାଇଁ ପଠାଇଛନ୍ତି ବୋଲି କହିବୁ ମାଟି ଆଣିଲେ ମଧ୍ୟ କାର୍ଯ୍ୟରେ ଲାଗିବନି ହେଲା ତୁ ଏକା ଆଉ ମୁଁ ଏକା ଜାଣିଛି ସେ ମାଟି ଆଣିବାର ବିଷୟ ତୁ ଯା ଆସନ୍ତା ବୈଶାଖରେ ମାଟି ମୁଠାଏ ଆଣିବୁ ହେଲା ନିଶ୍ଚୟ ଆଣିବି ଗୁରୁ ଯା ବାବା। ମା ଯା ଯା Just like.